ଓମ୍ ସାଇ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲ ଭାଗ୍ୟର ରଥ କାର୍ଯ୍ୟକ୍ରମକୁ ମୁଁ ଆଷ୍ଟ୍ରୋଲୋଜର ଆଣ୍ଡ ବାସ୍ତୁ କନସଲଟାଣ୍ଟ ବିଜୟ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବାସ୍ତୁ ସମ୍ପର୍କରେ ବିଶେଷ ଉପାୟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏହି ଉପାୟ ଆପଣ ଯଦି ଆପଣ କାର୍ଯ୍ୟକାରୀ କରୁଛନ୍ତି, ଆପଣଙ୍କ ଘରେ ଯେକୌଣସି ବାସ୍ତୁଦୋଷ ଥାଉ ନା କାହିଁକି, ତାହା ଦୂର ହେବାରେ ବହୁତ ସହାୟକ ହେବ। ଯଦି ମୁଁ ଆପଣଙ୍କୁ ଆଗରୁ କହି ରଖୁଛି, ଏ ଭିଡ଼ିଓଟିକୁ ନିଶ୍ଚୟ ଆପଣ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକି ଆଜିକାଲି ସମସ୍ତଙ୍କ ଘରେ କିଛି ନା କିଛି ବାସ୍ତୁଦୋଷ ଲାଗି ରହିଛି। ମୁଁ ବହୁତ ସମୟରେ ବାସ୍ତୁ ଭିଜିଟ୍ରେ ଗଲାବେଳେ ଦେଖିଛି, ବାସ୍ତୁର ବନ୍ଧ ସବୁ ଠିକ୍ ଥିବ, ସବୁ ଠିକ୍ଠାକ୍ ଥିବ, କିନ୍ତୁ ଆମର ଯେଉଁ ଜିନିଷପତ୍ର ରଖିବାରେ ସାମାନ୍ୟ ଅସାବଧାନତା ଏପଟ ସେପଟ ଯୋଗୁଁ ବାସ୍ତୁଦୋଷ ମଧ୍ୟ ସମସ୍ୟା କ୍ରିଏଟ୍ କରିଥାଏ, ଯାହାଫଳରେ କି ଘରର ନକାରାତ୍ମକ ଶକ୍ତି ବଢ଼ିବା ସହିତ ଅଶାନ୍ତି, ଆର୍ଥିକ ଅଭାବ ଅନାଟନ, ଘରେ କଳିଝଗଡ଼ା ଲାଗି ରହୁଛି। ତେଣୁ ଏ ଉପାୟଟି ଆପଣ ସମସ୍ତେ, ଏଇ ଭିଡ଼ିଓଟି ଯାହା ପାଖରେ ବି ପହଞ୍ଚୁଛି, ସେ ନିଶ୍ଚୟ ଉପାୟଟି ଆପଣ କରନ୍ତୁ, ଦେଖିବେ ଆପଣ ବହୁତ କିଛି ଲାଭ ପାଇବେ। ଉପାୟ ବହୁତ ଛୋଟ, ବହୁତ କମ୍ ଖର୍ଚ୍ଚ ନାହିଁ କହିଲେ ଚଳେ, କିନ୍ତୁ ଏ ଉପାୟଟା ବହୁତ ରାମବାଣ ଭଳି କାମ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଉପାୟ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ବନ୍ଧୁ, ପରିବାର ବର୍ଗ ଯାହା ପାଖରେ ପହଞ୍ଚିବ, ଯେତେ ସେୟାର କରିପାରିବେ ସେତେ ଲୋକଙ୍କ ଉପକାର ଲାଗିପାରୁ। କ'ଣ କରିବେ ଆପଣ ନା, ସର୍ବପ୍ରଥମେ ଆପଣ ଘରର ଉତ୍ତର କୋଣକୁ ଚିହ୍ନଟ କରନ୍ତୁ। ଉତ୍ତର ଦିଗରୁ କାହିଁକି ଉତ୍ତର ଦିଗକୁ ଆପଣ ଚିହ୍ନଟ କରିବେ ନା, ଉତ୍ତର ଦିଗ ହେଉଛି ଆମର ଧନର ଦିଗ, ଶାନ୍ତିର ଦିଗ। ଉତ୍ତର ଦିଗରୁ ହିଁ ଧନ ଆଗମନ ହୋଇଥାଏ, ଶାନ୍ତିର ଦ୍ୱାର ଖୋଲି ଯାଇଥାଏ। ଏହି କୋଣ କେଉଁଠି ବି ହୋଇପାରେ, ଘରର କେଉଁଠି ବି ହୋଇପାରେ। ଆପଣ କମ୍ପାସ ପକେଇ ଦେଖନ୍ତୁ ଘରର ଉତ୍ତର ଦିଗ କେଉଁଠି ହେଉଛି। ସେ ବାଲକୁନି ହେଇପାରେ, ଡ୍ରଇଂ ରୁମ୍ ହେଇପାରେ, ବେଡରୁମ୍ ମଧ୍ୟ ହୋଇପାରେ। ଯେଉଁଠି ହେଉ ଠିକ୍ ଆପଣ ତାକୁ ଦେଖି ସାରିଲା ପରେ ଆପଣ ଚେଷ୍ଟା କରନ୍ତୁ କୁମ୍ଭାର ଠାରୁ ଯାଇ ନିଜେ ଏକ ସୁରେଇ ବା ମାଟି କଳସ, କଳସୀ ଯେଉଁଟା କହୁଛନ୍ତି ଆମେ, ଆଣନ୍ତୁ। ଅନଲାଇନ୍ରୁ ମଗାନ୍ତୁ ନାହିଁ, କାହିଁକିନା ଅନଲାଇନ୍ରେ ମଗାଇବା ଜିନିଷ ଯେ 100% ଠିକ୍ ଥିବ ବା ପ୍ରକୃତ କୁମ୍ଭାର ଦ୍ୱାରା ଗଢ଼ାଯାଇଥିବ, ତା ମଧ୍ୟ କହିବା ମୁସ୍କିଲ। ତେଣୁ ନିଜେ ସାମାନ ଟିକେ ଚେଷ୍ଟା କରି କଳସୀ ବା ସୁରେଇଟେ, ସୁରେଇ ହେଲେ ବହୁତ ଭଲ, ସୁରେଇର ଆକୃତି ବାସ୍ତୁ ସହିତ ଜଡ଼ିତ। ତେଣୁକରି ସୁରେଇକୁ ଚେଷ୍ଟା କରନ୍ତୁ ଆପଣ ଆଣିବା ପାଇଁ। ଏଥିରେ ସ୍ୱଚ୍ଛ ଜଳ ଭରନ୍ତୁ, ବିଶେଷ କରି ନଦୀର ପବିତ୍ର ସ୍ଥାନରୁ ଆଣି ଯଦି ଜଳ ରଖିପାରିଲେ ବହୁତ ଭଲ। ଯଦି ସେମିତି ସୁବିଧା ନାହିଁ, ତେବେ ବଟଲ ପାଣି ଆଣିପାରନ୍ତି, ମିନେରାଲ ୱାଟର ଆଣିପାରନ୍ତି, ଆରୋ ପାଣି ବି ମଧ୍ୟ ଦେଇପାରନ୍ତି, କିନ୍ତୁ ପାଣି ସ୍ୱଚ୍ଛ ଏବଂ ପବିତ୍ର ଥିବା ଦରକାର। ଏବଂ ଯଦି ବାହାର ପାଣି ରଖୁଛନ୍ତି, ତାହେଲେ ସେଥିରେ କିଛି ଗଙ୍ଗା ଜଳ ମଧ୍ୟ, ପବିତ୍ର ଗଙ୍ଗା ଜଳ ମଧ୍ୟ ରଖନ୍ତୁ। ଏଇ ସୁରେଇରେ ଜଳ ଭର୍ତ୍ତି କରିସାରିଲା ପରେ ତାକୁ କେଉଁଠି ରଖିବେ ନା, ଯେଉଁ ପ୍ରଥମେ ଆମେ କଥା ହେଇଥିଲେ ଯେଉଁ ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗରେ ରଖିବେ। ରଖିସାରିଲା ପରେ ଦେଖିବେ ଯେତେବେଳେ ଜଳ କମିଯାଉଛି, ପୁଣି ପୁନର୍ବାର ଭଲ ପବିତ୍ର ଜଳ ରଖନ୍ତୁ। ଦେଖିବେ କିଛି ଦିନ ପରେ ପରେ ଧୀରେ ଧୀରେ ଦେଖିବେ ଆପଣ ଆପଣଙ୍କ ଘରେ ଶାନ୍ତି, ସୁଖ, ସମୃଦ୍ଧି ଭରି ଉଠିବ। ଯଦି ଆପଣଙ୍କର ଋଣ ମଧ୍ୟ ଅଛି, ତାହା ମଧ୍ୟ ଧୀରେ ଧୀରେ ସୁଝିବା ଆରମ୍ଭ ହୋଇଯିବ। ଧନ ସଞ୍ଚୟ ହେବ। ପିଲାପିଲିଙ୍କର ପାଠପଢ଼ା, ଆପଣଙ୍କ ଯେଉଁ ପୁଅ ଝିଅ ପାଠ ପଢ଼ୁଛନ୍ତି, ତାଙ୍କର ମଧ୍ୟ ପଢ଼ାପଢ଼ିରେ ମଧ୍ୟ ଉନ୍ନତି ହେବ। ଘରେ ଶାନ୍ତି ରହିଲେ ଆମେ ସମସ୍ତେ ଶାନ୍ତି ରହିବା, ଦୀର୍ଘ ଜୀବନ ବଞ୍ଚିବା। ଏଭଳି ନିଶ୍ଚୟ ଏ ଉପାୟଟି ଆପଣ କରନ୍ତୁ। ଜୟ ଜଗନ୍ନାଥ।